ସ୍ତ୍ରୀକୁ ମାରିଲା ସ୍ୱାମୀ। ଘଟଣାକୁ ନେଇ ଭଦ୍ରକ ଭଣ୍ଡାରୀ ପୋଖରୀ ଷୋଳମପୁର ପଞ୍ଚାୟତ ମୁଡ଼ାପଦା ଗାଁରେ ଚାଞ୍ଚଲ୍ୟ ଖେଳି ଯାଇଛି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ସୂଚନା ଅନୁସାରେ ସ୍ୱାମୀ ବିଜୟ ଜେନା ପ୍ରତ୍ୟେକ ଦିନ ମଦ ପିଇ ସ୍ତ୍ରୀ ମାନସୀ ଜେନାଙ୍କୁ ମାଡ଼ ମାରୁଥିଲେ। ମଙ୍ଗଳବାର ରାତିରେ ବି ମଦ ପିଇ ପାଟିତୁଣ୍ଡ କରୁଥିଲେ ବିଜୟ। ତେବେ ପତ୍ନୀ ମାନସୀ ପ୍ରତିବାଦ କରିବାରୁ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଛି। ସକାଳୁ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି। ସ୍ତ୍ରୀକୁ ମାରିଲା ସ୍ୱାମୀ ଘଟଣାକୁ ନେଇ ଭଦ୍ରକ ଭଣ୍ଡାରୀ ପୋଖରୀ ଷୋଳମପୁର ପଞ୍ଚାୟତ ମୁଡ଼ାପଦା ଗାଁରେ ଚାଞ୍ଚଲ୍ୟ ଖେଳି ଯାଇଛି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ସୂଚନା ଅନୁସାରେ ସ୍ୱାମୀ ବିଜୟ ଜେନା ପ୍ରତ୍ୟେକ ଦିନ ମଦ ପିଇ ସ୍ତ୍ରୀ ମାନସୀ ଜେନାଙ୍କୁ ମାଡ଼ ମାରୁଥିଲେ। ମଙ୍ଗଳବାର ରାତ୍ରିରେ ବି ମଦ ପିଇ ପାଟିତୁଣ୍ଡ କରିଥିଲେ ବିଜୟ। ତେବେ ପତ୍ନୀ ମାନସୀ ପ୍ରତିବାଦ କରିବାରୁ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଛି। ସକାଳୁ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି।